ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ବାତ୍ୟା ମେଘଜ ମାଣିବ ବର୍ଷା ବଢ଼ିଯିବ ଶୀତ ଖସିବ ରାତିର ପାରଦ ତେବେ ଆସନ୍ତା ଦଶ ତାରିଖରୁ ରାତି ବେଳା ଶୀତଟି ବଢ଼ିବାକୁ ଯାଉଛି ମେଗୁଆ କୋହଳା ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଦୁଇରୁ ତିନି ଡିଗ୍ରୀ ଅଧିକ ରହୁଛି କହିଲା ପାଗ ରହିବନି ଏବଂ ବାଦଲ ବି ହଟିଯିବ ଏଥିପାଇଁ ଆସନ୍ତା ଦୁଇରୁ ତିନି ଦିନ ଭିତରେ ରାତି ତାପମାତ୍ରା ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ବୋଲି ଜଣାପଡ଼ିଛି ପାଣିପାଗ ବିଭାଗର ପୂର୍ବାନୁମାନଟି କହୁଛି ଶନିବାର ଦିନ ରାଜ୍ୟରୁ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ନଅ ତାରିଖ ଠାରୁ ଅର୍ଥାତ୍ ଆଜିଠାରୁ ପାଗ କିଛି କିଛି ଅଞ୍ଚଳରେ ଶୁଖିଲା ହେବା ଆରମ୍ଭ ହେବ গত চব্বিশ ঘন্টার রাউরকালে পঁয়চালশ নার চৌরাশ পয়েন্ট আঠ বরগড়ে চৌরাশ পয়েন্ট দুই বৌদ্ধ তেয়াশ দুই সম্বলপুরে সৈত্রিশ পয়েন্ট পাঁচ ডিগ্রি মিলিমিটর বর্ষা হয়েছে গত দুই দিন লগাণ বর্ষার রাজ্যের ব্যাপক ক্ষয়ক্ষতি হয়েছে কোরাপুট রায়গড় গঞ্জাম গজপতি জেলার ধান চাষ সহ মা কোপা চাষ মধ্য ক্ষতিগ্রস্ত হয়েছে পরবর্তী খবর সিআইএসি জারি কলা দশম এবং দ্বাদশ শ্রেণী বোর্ড পরীক্ষা তে কাউন্সিল ফর দ্য ইন্ডিয়ান স্কুল সার্টিফিকেট একজামিনেসন পক্ষ আইসি এবং আইএসসি বোর্ড পরীক্ষা দুই হাজার চব্বিশ রাটা সিট তথা টাইম টেবল জারি করাছি সিআইএসি বোর্ডর দশম এবং দ্বাদশ পরীক্ষা হওয়া ছাত্র মানে বোর্ডর অফিসিয় আই ডট ও কু যাই ডাটা সিটটি দেখিপারে ଜାରି ଡାଟାସିଟ୍ ଅନୁସାରେ ଦଶମ ଆଇ ସି ଏସ୍ସି ବୋର୍ଡ଼ ପରୀକ୍ଷା ଫେବୃୟାରୀ ଏକୋଇଶ ତାରିଖରେ ହେବ ପ୍ରଥମ ଦିନ ଇଂରାଜୀ ଭାଷା ପେପର ରହିଛି ପରୀକ୍ଷା ଦୁଇ ହଜାର ଚବିଶ ମାର୍ଚ୍ଚ ଅଠେଇଶ ତାରିଖ କଳା ପେପର ଏବଂ ଚାରୋଟି ସହ ରହିବ ଆଠ ପେପର୍ ସକାଳ ନଅଟାରୁ ଆରମ୍ଭ ହେବାକୁ ଥିବାବେଳେ ଅନ୍ୟ ପେପର ସବୁ ସକାଳ ଏଗାରଟାରୁ ଆରମ୍ଭ ହେବାକୁ ଯାଉଛି ପରବର୍ତ୍ତୀ ଖବର ଛାଡ଼ିଛି ବର୍ଷା ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା ତେବେ ଛାଡ଼ିଛି ବର୍ଷା ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା ବାତ୍ୟା ମିଗଜମ୍ ପ୍ରଭାବରେ ନୀଳଗିରିରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇ ଅଛି ଅମଳ ବେଳେ ପାଣିରେ ବୁଡ଼ି ରହିଛି ପାଚିଲା ଧାନ ଏପରିକି ବିଲରେ ରଖାଯାଇଥିବା ଧାନ ଗଦି ବି ଅଦା ହୋଇଯାଇଥିବା ଏବେ ଗଜା ହେବାକୁ ଆରମ୍ଭ ଲାଗିଲାଣି କେବଳ ନୀଳଗିରି ନୁହେଁ ବାଲେଶ୍ୱର ଜିଲ୍ଲାର ବଣସୀମା ଅଞ୍ଚଳରେ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା যোজনের ফাইদা সবসিডি ফলো করত এই স্টেপ তে সরকার পক্ষে কৃষক হিতপ্রাই অনেক যোজনা কার্যকারী করা যাচ্ছি এতেমধ্য গোটি হচ্ছে প্রধানমন্ত্রী ফসল বীমা যোজনা এই যোজনা অনুসারে কৃষক মানুষ নিজ ফসলপ্রাই প্রাকৃতিক বিপর্যয় হাউবা ক্ষতির রক্ষা পাই বীমা প্রদান করা যাচ্ছে এই যোজনা মাধ্যমে কৃষক মানুষ বীমা প্রিমিমরে কেবল পচাশ প্রত ভাগ দিয়ে যাই ସେହିପରି ପଚାଶ ପ୍ରତିଶତ ଭାଗ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡ଼ି ଭାବରେ ପ୍ରଦାନ କରାଯାଉଅଛି ପରବର୍ତ୍ତୀ ଖବର ଏବେ ମୋବାଇଲରୁ ପେମେଣ୍ଟ କରିପାରିବେ ପାଞ୍ଚ ଲକ୍ଷ ପର୍ଯ୍ୟନ୍ତ ୟୁପିଆଇକୁ ମିଳିଲା ଆହୁରି କ୍ଷମତା ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ୟୁନିଫାଇଡ଼୍ ପେମେଣ୍ଟ ଇଣ୍ଟରସିପ୍ ୟୁ ପି ଆଇ ମାଧ୍ୟମରେ ଦେୟସୀମାକୁ ଏକ ସମୟରେ ଏକ ଲକ୍ଷରୁ ପାଞ୍ଚ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଆର୍ବିଆ ରାଜ୍ୟପାଳ ଶକ୍ତିକାନ୍ତ ଦାସ ଶୁକ୍ରବାର ଦିନ ମୁଦ୍ରା ନୀତି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ୟୁପିଆଇ ସୀମା ବୃଦ୍ଧି କରିବାକୁ ଘୋଷଣା ମଧ୍ୟ କରିଛନ୍ତି ପରବର୍ତ୍ତୀ ଖବର ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର ଏବେବି କିଛି ଅଞ୍ଚଳ ଜଳବନ୍ଦୀ ତେବେ ସାମୁଦ୍ରିକ ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର କିଛି ଅଞ୍ଚଳରେ ଏବେବି ଜଳବନ୍ଦୀ ହୋଇ ରହିଛି ଆଜି ପଞ୍ଚମ ଦିନ ପାଇଁ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି ତାମିଲନାଡ଼ୁ ସରକାର ବର୍ଷା ଜନିତ କୋଡ଼ିଏ ଜଣଙ୍କର ସରକାରୀ ଭାବରେ ମୃତ୍ୟୁ ହୋଇଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ି ଅଛି ଆଜି ଥିରୁଭଲରେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଅଛି ପରବର୍ତ୍ତୀ ଖବର ଗହମନ୍ଦିର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ ଷ୍ଟକ୍ ଲିମିଟରେ ହ୍ରାସ କଲେ ସରକାର ପରବର୍ତ୍ତୀ ଖବର ଗହମନ୍ଦିର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ ଷ୍ଟକ୍ ଲିମିଟରେ ହ୍ରାସ କଲେ ସରକାର তবে পেঁয়াজ দর নিয়ন্ত্রণপ্রে রপ্তানি উপরে বেয় লগাই গহম এবং অটা মূল্য নিয়ন্ত্রণপ্রে স্টক লিমিট হ্রাস করছেন কেন্দ্র সরকার সমস্ত রাজ্য তথা কেন্দ্রশাসিত অঞ্চলের ট্রেডর্স হোলসেলার রিটেলস বেগচিন রিটেলস এবং প্রোসেসর্স মানক গহমর স্টক লিমিট সমীক্ষা করা সহ লিমিট্রে হ্রাস করা নিষ্পতি ট্রেডর্স এবং হোলসেলার মানক গহম স্টক সীমাও ତିନି ହଜାର ଟନରୁ ଦୁଇ ହଜାର ଟନକୁ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି ଗହମର ବେଆଇନ ଜମା କର ଏବଂ ହର୍ଡିଂ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଫଳରେ ଘରୋଇ ବଜାରରେ ଗହମର ଉପଲବ୍ଧତା ରହିବା ସହିତ ମୂଲ୍ୟ ନିୟନ୍ତ୍ରିତ ହୋଇପାରିବ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ତେବେ ପୁଣି ଥରେ ହାତୀର ଆତଙ୍କ ପୁଣି ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଅନୁଗୁଳ ଜିଲ୍ଲା ଶରଦାପୁର ଏବଂ ଛେଳିଆପଡ଼ା ଗାଁରୁ ଆସିଛି ଏକ ଏଭଳି ଦୁଃଖଦ ଘଟଣା ଗତକାଲି ରାତିରେ ହାତୀ ଆକ୍ରମଣ ଯୋଗୁଁ ଦୁଇ ଜଣ ପ୍ରାଣ ହରାଇଛନ୍ତି ହୃଦକ ହେଉଛନ୍ତି ଶରଦାପୁର ଗାଁର ଗୁରୁ ନାୟକ ଏବଂ ଛେଳିଆପଡ଼ା ଗାଁର ଅଇଣ୍ଠୁ ସାହୁ କିଛି ଦିନ ବ୍ୟବଧାନ ପରେ ପୁଣିଥରେ ହାତୀ ଆକ୍ରମଣରେ ଯାଇଛି ଲୋକଙ୍କ ଜୀବନ ଫଳରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଅଛି ପରବର୍ତ୍ତୀ ଖବର ଏଇସବୁ ଅଭ୍ୟାସ ଥିଲେ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ମିଳିବନି ଅନୁମତି ତେବେ ନୂଆ ବର୍ଷ ପରେ ନୂଆ ରୂପ ନେବାକୁ ଯାଉଛି ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରେ ବିଭିନ୍ନ ନିୟମର ପରିବର୍ତ୍ତନ ଆଣିବ ପ୍ରଶାସନ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଭକ୍ତଙ୍କ ପାଇଁ ଅନେକ କଟକଣା ଲାଗୁ କରାଯିବ ଶ୍ରଦ୍ଧାଳୁଙ୍କ ପୋଷାକଠାରୁ ଆରମ୍ଭ କରି ସେମାନଙ୍କର ଅନ୍ୟାନ୍ୟ ଅଭ୍ୟାସ ଥିଲେ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ ତେବେ ଆସନ୍ତା ବର୍ଷରୁ ଏହିସବୁ ନିୟମ ଲାଗୁ କରାଯିବ ତେଣୁ ମନ୍ଦିର ଯିବା ପୂର୍ବରୁ ଜାଣି ରଖନ୍ତୁ ନିୟମ ସବୁ ବର୍ତ୍ତମାନକୁ ନୂଆ ନିୟମ ଲାଗୁ କରିବା ନେଇ ସୂଚନା ମନ୍ଦିର ନୀତି ସବ୍ କମିଟିରେ ନିଷ୍ପତ୍ତି ନିଆଯାଇଅଛି ଆସନ୍ତା ନୂଆ ବର୍ଷରୁ ମନ୍ଦିରରେ ପାନ ଗୁଟକା ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମିଟି କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କୁ ପାନ ଗୁଟକା ଆଦି ଖାଇବା ବାରଣ କରିବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପରବର୍ତ୍ତୀ ଖବର ବାହାଘର ସିଜିନ୍ରେ ଚିନ୍ତା ବଢ଼ାଇଲା ସୁନାର ଦର ଜାଣନ୍ତୁ ଆଜି କେତେ ରହିଛି ଦର ତେବେ ସୁନା ପ୍ରତି ଭାରତୀୟଙ୍କ ଆଦର କେବେ କମି ନାହିଁ ବାହାଘର ସିଜିନ୍ରେ ସୁନା ଦର ହୁ ହୋଇ ବଢ଼ୁଛି ଦାମ୍ ଶୁଣିଲେ ସାଧାରଣ ଲୋକ ସୁନା କିଣିବା ପାଇଁ ସାହସ ମଧ୍ୟ କରିପାରୁନାହାନ୍ତି ବିବାହ ସିଜିନ୍ରେ ଆରମ୍ଭରୁ ଲଗାତାର ଭାବରେ ବଢ଼ୁଛି ଦାମ୍ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବା ଘରୋଇ ବଜାରରେ ଏବେ ଦର ବଢ଼ିବାରେ ଲାଗିଛି ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନାର ଦର ଦଶ ଗ୍ରାମ ପ୍ରତି ସତାବନ ହଜାର ନଅଶହ ଷାଠିଏ ଟଙ୍କା ହୋଇଥିବା ବେଳେ চবিশ ক্যারেট সুনার মূল্য মধ্যে গ্রাম প্রতি তেষট্টি হাজার অশি টঙ্কা রয়েছে ওড়িশার রাজধানী ভুবনেশ্বর এবার বাইশ ক্যারেট এবং চবিশ ক্যারেট সুন্নার মূল্য প্রতি প্রত্যাবন হাজার চারশো পচাশ টা এবং চৌষট্টি হাজার দুইশ খবর প্রতিরক্ষা ক্ষেত্রে রপ্তানি বড়াইবা লক্ষ্যে ভারত ফাইটর জেট আর্জেন্টিনা নাইজেরিয়া এবং ফিলিপাইন আলোচনা চারি ତେବେ ପ୍ରତିରକ୍ଷା କ୍ଷେତ୍ରରେ ରପ୍ତାନୀ ବଢ଼ାଇବାକୁ ଭାରତ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି ବିଶେଷ କରି ଦକ୍ଷିଣ ଏସୀୟ ଦେଶ ଗୁଡ଼ିକରେ କିପରି ରପ୍ତାନୀ ବୃଦ୍ଧି ପାଇବ ସେଥିପାଇଁ ଭାରତର ଫାଇଟର୍ ଜେଟ୍ ନିର୍ମାତା କମ୍ପାନୀ ହିନ୍ଦୁସ୍ଥାନ ଏରୋନୋଟିକ୍ସ ଲିମିଟେଡ଼ କମ୍ପାନୀ ତିନୋଟି ଦେଶ ସହ ଆଲୋଚନା ଜାରି ରଖିଛି ପରବର୍ତ୍ତୀ ଖବର କୋଲାମ ଦ୍ୱୀପରୁ ଅଗ୍ନି ଏକର ସଫଳ ପରୀକ୍ଷଣ ବାରଶହ କିଲୋମିଟର ଯାଏଁ ରହିଛି ଲକ୍ଷ୍ୟ ଭେଦର କ୍ଷମତା ତେବେ ଓଡ଼ିଶା ଉପକୂଳ ମଧ୍ୟମ ଦୂରଗମୀ କ୍ଷେପଣାସ୍ତ୍ର ବାଲିଷ୍ଟିକ୍ ମିଶାଇଲ ଅଗ୍ନିୱାନ୍ର ବ୍ୟବହାରିକ ପରୀକ୍ଷଣ ସଫଳ ହୋଇଛି ଏ ପି ଜେ ଅବଦୁଲ କଲାମ୍ ଦ୍ୱୀପରୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଷ୍ଟ୍ରାଟେଜିକ୍ ଫୋର୍ସର କମାଣ୍ଡ ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିବା ସୂଚନା ରହିଛି କ୍ଷେପଣାସ୍ତ୍ରଟି ନିର୍ଦ୍ଧାରିତ ସମୟରେ ସାତଶହ କିଲୋମିଟର ଥିବା ଲକ୍ଷ୍ୟ ଭେଦ କରିବା ସହ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଭାବକୁ ସବୁ ବିଭାଗ କାମ କରୁଥିବା ଏହା ବ୍ୟବହାରିକ କ୍ଷେପଣାସ୍ତ୍ରରୁ ଜଣାପଡ଼େଛି ଅଗ୍ନିୱାନ୍ ସ୍ଥଡ଼ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ ଦ୍ୱାରା ଦୁଇ ହଜାର ସାତରୁ ବ୍ୟବହାର ହୋଇ ଆସୁଛି ପରବର୍ତ୍ତୀ ଖବର ପେନ୍କିଲିୟର୍ ମେଫୋଟାଲ୍ ବ୍ୟବହାର କରୁଥିଲେ ସାବଧାନ କେନ୍ଦ୍ର ସରକାର ଜାରି କଲେ ହାଇ ଆଲର୍ଟ ତେବେ ପେନ୍କିଲିୟର୍ ଔଷଧ ମେଫୋଟାଲ୍କୁ ନେଇ କେନ୍ଦ୍ରୀୟ ଏଜେନ୍ସି ସତର୍କତା ଜାରି କରିଛି ଏହି ଔଷଧ ବ୍ୟବହାର ଦ୍ୱାରା ଶରୀରରେ ବିପରୀତ ପ୍ରତିକ୍ରିୟା ସୃଷ୍ଟି ହୋଇପାରେ ବୋଲି ଇଣ୍ଡିଆନ୍ ଫାର୍ମିଓକପିଓ କମିଶନ୍ ଗୁରୁବାର ଦିନ ସୂଚନା ପ୍ରଦାନ କରିଛି ଏଥିରେ ରହିଥିବା ଫେମୋନାମିକ୍ ଆସିଡ଼ ଶରୀରର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିବ ଏହାର ସେବନ ଦ୍ୱାରା ଏସନ ପୋଲିଓ ସହିତ ସିଷ୍ଟମେଟିକ୍ ସିଷ୍ଟମର ଡ୍ରେସିଣ୍ଡ୍ରୋମ୍ ସମସ୍ୟା ମଧ୍ୟ ଉପୁଜିପାରେ ବୋଲି କୁହାଯାଉଛି ଉଲ୍ଲେଖଯୋଗ୍ୟ ଯେ ସାଧାରଣତଃ ଏହି ଔଷଧ ଦାନ୍ତବିନ୍ଧା ଆଣ୍ଠୁଗୋଠି ବିନ୍ଧା ମୁଣ୍ଡବିନ୍ଧା କିମ୍ବା ଶରୀରର ପୀଡ଼ା ପାଇଁ ବ୍ୟବହାର କରାଯାଇଥାଏ ନଭେମ୍ବର ତିରିଶରେ ଜାରି କରାଯାଇଥିବା ହାଇ ଆଲର୍ଟରେ କୁହାଯାଇଅଛି ଯେ ଏହି ଔଷଧର ପ୍ରତିକୂଳ ଭାବ ଉପରେ ସ୍ୱାସ୍ଥ୍ୟକର୍ମୀ ଏବଂ ରୋଗୀଙ୍କୁ ନଜରରେ ରଖିବାକୁ ପରାମର୍ଶ ଦିଆଯାଇଛି ପରବର୍ତ୍ତୀ ଖବର ଗୁଜୁରାଟରେ ତିନି ହଜାର କୋଟି ନିବେଶ କରିବ ଆମେରିକୀୟ କମ୍ପାନୀ ଅହମ୍ମଦାବାଦ ନିକଟରେ କରିବ ପ୍ଲାଣ୍ଟ ତେବେ ମୃଦୁ ପାନୀୟ ପ୍ରସ୍ତୁତକାରୀ କମ୍ପାନୀ କୋକାକୋଲାର ବଡ଼ ନିଷ୍ପତ୍ତି ଗୁଜୁରାଟରେ ତିଆରି କରିବ ତିନି ହଜାର କୋଟି ଟଙ୍କାର ପ୍ରତ୍ୟକ୍ଷ ନିବେଶ ଏହି ପ୍ଲାଣ୍ଟ ଗୁଜୁରାଟର ଅହମ୍ମଦାବାଦ ଠାରୁ ବାଇଶ କିଲୋମିଟର ଦୂରରେ ଥିବା ସନାନ୍ଦାରେ ତିଆରି ହେବ ବୋଲି ଜଣାପଡ଼ିଛି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସନାନ୍ଦୁ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଦୁଇରେ ପ୍ଲାଣ୍ଟ ପାଇଁ ଏକ ପଏଣ୍ଟ ଛଅ ବର୍ଗ ମିଟର ଜମି ବିତରଣ ମଧ୍ୟ ହୋଇସାରିଛି ତେବେ ଏହି ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ କୋଲକାତାର ସହଭାଗୀ କମ୍ପାନୀ ଇଣ୍ଟରନ୍ୟାସନାଲ୍ ରିଫ୍ରେସମେଣ୍ଟ ପ୍ରାଇଭେଟ ଲିମିଟେଡ଼ ଦ୍ୱାରା କରାଯିବ ଏ ନେଇ ବରିଷ୍ଠ ଅଧିକାରୀମାନଙ୍କ ସୂଚନା ଅନୁଯାୟୀ କୋଲକାତା ଏହାର ବୋଟଲିଂ ପାଟନର୍ଙ୍କ ସହ ମିଶିଙ୍ଗ୍ ଗୁଜୁରାଟରେ ପୂର୍ବରୁ ହିଁ ଦୁଇ ଦୁଇଟି ବଡ଼ ନିବେଶ କରିଅଛି ପରବର୍ତ୍ତୀ ଖବର ଫଟୋ ସେୟାର କରି ବାପା ହେବାର ଖୁସି ଖବର ଦେଲେ ଶୟୂର ପ୍ରତିଷ୍ଠାତା ତେବେ ଅନଲାଇନ ହୋଟେଲ ବୁକିଂ ପ୍ଲାଟଫର୍ମ ଶୈର ପ୍ରତିଷ୍ଠାତା ତଥା ସିଓ ରିତେଶ ଅଗ୍ରୱାଲ ବାପା ହୋଇଥିବାର ଖବର ମିଳିଛି ରିତେଶ ସୋସିଆଲ ମିଡ଼ିଆରେ ଏକ ଫଟୋ ସେୟାର କରି କହିଛନ୍ତି ଏ ଫଟୋରେ ନବଜାତ ତାଙ୍କ ହାତ ଆଙ୍ଗୁଡ଼ିକୁ ଜାବୁଡ଼ି ଧରିଥିବା ଦେଖିବାକୁ ମିଳିଛି ରିତେଶ ଏବଂ ଗୀତା ସା ପୁତ୍ର ସନ୍ତାନର ବାପା ଏବଂ ମା ହୋଇଛନ୍ତି କିଛି ଦିନ ତଳେ ରିତେଶ ତାଙ୍କର ଅନ୍ତଃସତ ପତ୍ନୀ ଗୀତା ସାଦଙ୍କ ସହ ଟ୍ୱିଟର ଏକ୍ସରେ ଏକ ଫଟୋ ମଧ୍ୟ ସେୟାର କରିଥିଲେ ପରବର୍ତ୍ତୀ ଖବର ବିଶାଖାପାଟଣାରେ ବି ଏସ୍ କେ ୱାଇରୁ ହେଲା ମାଗଣା କ୍ୟାନସର ଚିକିତ୍ସା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ରୋଗୀଙ୍କ ପରିବାର ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ରକ୍ଷା କବଚ ସାଜି ଅଛି ଓଡ଼ିଶା ଏବଂ ଓଡ଼ିଶା ବାହାରେ ରାଜ୍ୟର ସୁପର ସ୍ପେଶାଲିଟି ହସ୍ପିଟାଲ ମାନଙ୍କରେ ଅନେକ ଜଟିଳ ରୋଗର ସଫଳ ଚିକିତ୍ସା ଏହି କାର୍ଡ଼ ମାଧ୍ୟମରେ ଦେୟମୁକ୍ତ ଭାବରେ ହୋଇପାରୁଛି ବରଗଡ଼ ଜିଲ୍ଲା ଅମ୍ବାପାଲି ଗ୍ରାମର ଦିବ୍ୟା ସେଠ କହିଛନ୍ତି ମୋ ସାନ ଭଉଣୀ ସ୍ନେହା ସେଠ ପ୍ରାୟ ଏକ ବର୍ଷ ହେଲା ବ୍ଲଡ଼ କ୍ୟାନସର ରୋଗରେ ଆକ୍ରାନ୍ତ ଥିଲେ ବିଭିନ୍ନ ଜାଗାରେ ଚିକିତ୍ସା ମଧ୍ୟ କରାଯାଇଥିଲା ବି ଏସ୍କେ ୱାଇ କାର୍ଡ଼ ଦ୍ଵାରା ବିଶାଖାପାଟଣା ମହାତ୍ମା ଗାନ୍ଧୀ କ୍ୟାନସର ହସ୍ପିଟାଲ ମାଗଣା ଚିକିତ୍ସା ପାଇଁ ଜଣେ ମହିଳାଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ ଯାହାଫଳରେ ଆମକୁ ମଧ୍ୟ ବି ଏସ୍ କେ ୱାଇ କାର୍ଡ଼ରେ ଏହି ସାହାଯ୍ୟଟି ମିଳିପାରିଛି ପରବର୍ତ୍ତୀ ଖବର ବିପଦରେ ଅଲିମ୍ ରିଡେଲ୍ ନିଷିଦ୍ଧାଞ୍ଚଳରେ ମାଛ ଧରୁଛନ୍ତି ଶହ ଶହ ଟ୍ରଲର ତେବେ ବିରଳ ଅଲିମ୍ ରିଡେଲଙ୍କ ସୁରକ୍ଷିତ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବନ ବିଭାଗ ପାଖରେ ପେଟ୍ରୋଲିଂ ପାଇଁ ଉପଯୁକ୍ତ ବୋଟ୍ ନଥିବାରୁ কইজঙ্ক জীবন প্রত্যেক বিপদ সৃষ্টি হয়েছে অলিব্রিডর আগমন এবং মিলন ও অন্ডাদান প্রক্রিয়া কু সুরক্ষিত করা ধামধার রু দেবী মুহণ পর্যন্ত নভেম্বর এক রু মে একশ যা কোড়োঠার কুড়ি কিলোমিটর পর্যন্ত মাছধারা বোট এবং ট্রোলর চলাচল উপরে কটকা লগু করা যাইছে মৎস্যজীবী যেপর ক্ষতিগ্রস্ত নহেবে সে ব্যবস্থা সরকার করেছেন সরকার এই সাতমাস মৎস্যজীবী মানুষ

ଏହି କମିଟିର ଉପସଭାପତି ଭାବରେ ସର୍ବଶ୍ରୀ ପ୍ରଶାନ୍ତ କୁମାର ସ୍ୱାଇଁ ନିଖୁଞ୍ଜ ବିହାରୀ ମିଶ୍ର ଏବଂ ଦେବେନ୍ଦ୍ରନାଥ ନାୟକ ସୁରେନ୍ଦ୍ର ଚନ୍ଦ୍ର ସାହୁ ଗୌରହରୀ ନାୟକ ବସନ୍ତ କୁମାର ଦାସ ଏବଂ ଶ୍ରୀମତୀ ମିନତୀ ନାୟକ ରହିଥିବା ବେଳେ ଅସାଧକ୍ଷ ଭାବରେ ଲଳିତ ମୋହନ ନାୟକ ରହିଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ এবং চ্যানেল কু সাবস্ক্রাইব করিবা পাই বিলকুল বি ভুলন্তু নাহি আপলং কো ভালো পাইবা সরু ভিডিও কু শেয়ার করি দেবে পুনি দেখা হব লেটেস্ট আপডেট রে সেতে পর্যন্ত বিদায় নাওছি বদ্ধ মাত্র টেক কেয়ার পাপাই